ଫ୍ରେଣ୍ଡସ୍, ମଦ ପିଇଲେ କାହିଁକି ନିଶା ହୋଇଥାଏ, କ'ଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ନିହାତି ଜାଣିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କଥାକୁ ଜାଣିବା ପାଇଁ ଜର୍ମାନୀର ଗୋଟିଏ ୟୁନିଭର୍ସିଟି ରିସର୍ଚ୍ଚ କରିଥିଲା ଏବଂ ସେହି ରିସର୍ଚ୍ଚ ମାଧ୍ୟମରେ ଜଣାପଡ଼ିଥିଲା ଯେ ଆଲକୋହଲରେ ଥିବା ଅଣୁ ବହୁତ ଛୋଟ ଛୋଟ ହୋଇଥାଏ। ତେଣୁକରି ଏହା ଅତି ଶୀଘ୍ର ବ୍ଲଡ଼ରେ ମିଶିଯାଏ ଏବଂ ଏହା ବ୍ଲଡ଼ ଫ୍ଲୋରୁ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 6 ମିନିଟ୍ ସମୟ ଲାଗିଥାଏ। ଗୋଟିଏ ଥର ଏହା ଆମ ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିଲା ପରେ ନ୍ୟୁରୋ ଟ୍ରାନ୍ସମିଟରକୁ ଏଫେକ୍ଟ କରିବା ଆରମ୍ଭ କରିଦିଏ। ବର୍ତ୍ତମାନ ଆପଣ ଭାବୁଥିବେ, ନ୍ୟୁରୋ ଟ୍ରାନ୍ସମିଟରଟି କ'ଣ? ତେବେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ନ୍ୟୁରୋ ଟ୍ରାନ୍ସମିଟର ହେଉଛି ଆମ ମସ୍ତିଷ୍କର ଗୋଟିଏ କୋଶିକା, ଯାହାକି ସଂକେତ ପହଞ୍ଚାଇବାର କାମ କରିଥାଏ। ତେବେ ଏହି ନ୍ୟୁରୋ ଟ୍ରାନ୍ସମିଟର ଠିକ୍ ଭାବରେ ସଂକେତ ପହଞ୍ଚାଇ ନ ପାରିବାରୁ ଆମର ବ୍ରେନ୍ ଆମର ଶରୀରକୁ ନିୟନ୍ତ୍ରଣ କରିବା କମ୍ କରିଦିଏ। ତେଣୁକରି ଗୋଟିଏ ମଦୁଆ ଠିକ୍ ଭାବରେ ଚାଲି ନପାରେ ଏବଂ ଠିକ୍ ଭାବରେ କଥା ମଧ୍ୟ କହି ନପାରେ।